କୁମାରୀ ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ। ହଜାର ହଜାର କୋଟି ଖର୍ଚ୍ଚ ସତ୍ତ୍ୱେ ସମ୍ପୂର୍ଣ୍ଣ ହେଲାନି କାମ। 1320 ମେଗାୱାଟ ବଦଳରେ ଉତ୍ପାଦନ ହେଉଛି ମାତ୍ର 400 ମେଗାୱାଟ। 1 ମାର୍ଚ୍ଚ 2019 ଲୋକାର୍ପିତ ହୋଇଥିଲା ଓପିଜିସି ତୃତୀୟ ଓ ଚତୁର୍ଥ ୟୁନିଟ। 1320 ମେଗାୱାଟ ବିଜୁଳି ଉତ୍ପାଦନ ଲକ୍ଷ୍ୟରେ ଖର୍ଚ୍ଚ ହେଲା 15,000 କୋଟି, କିନ୍ତୁ ତୃତୀୟ ୟୁନିଟ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଚତୁର୍ଥ ୟୁନିଟ୍ରୁ ବର୍ତ୍ତମାନ ଉତ୍ପାଦିତ ହେଉଛି ମାତ୍ର 400 ମେଗାୱାଟ ବିଜୁଳି। ଲକ୍ଷ୍ୟ ଥିଲା ଆସନ୍ତା 25 ବର୍ଷ ପାଇଁ ରାଜ୍ୟରେ ଶକ୍ତି ସଙ୍କଟ ଦେଖାଦେବ ନାହିଁ, ରାଜ୍ୟ ଶକ୍ତି କ୍ଷେତ୍ରରେ ବଳକା ହେବ, ରାଜ୍ୟ ଆବଶ୍ୟକତାକୁ ପୂରଣ କରି ବାହାର ରାଜ୍ୟକୁ ବିଦ୍ୟୁତ୍ ଶକ୍ତି ବିକ୍ରି ହେବ। କିନ୍ତୁ ସେ ଘୋଷଣା ସବୁ ଏବେ ପାଣିର ଗାର। ସଙ୍କଟରେ ଚାଲିଥିବା ଓପିଜିସିର ଏହି ସମ୍ପ୍ରସାରଣ ୟୁନିଟ୍ରେ ଆର୍ଥିକ ହେରଫେର ଏବଂ ନିମ୍ନମାନର କାମକୁ ନେଇ ଗତ 16 ତାରିଖରୁ ଝାରସୁଗୁଡ଼ା ବନହରିପାଳି ସ୍ଥିତ ଓପିଜିସି କାର୍ଯ୍ୟାଳୟ ଆଗରେ ଅଧିକାରୀ ଓ କର୍ମଚାରୀମାନେ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଏହି ସମସ୍ୟା ସମ୍ପର୍କରେ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀକୁ ଫୋନ୍ କରି ଜଣାଇଥିଲେ ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ା ଜିଲ୍ଲାରେ ଓପିଇସି ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ଅଛି ସାର। ଆଜ୍ଞା ଆଜ୍ଞା। ଗତ 16-11ରୁ 1-2 ଯୋଉ ୟୁନିଟ୍ ଅଛି, ଆଜ୍ଞା ଆଜ୍ଞା ଆଜ୍ଞା, ସେ କର୍ମଚାରୀମାନେ ତାଙ୍କର ସମସ୍ତ ୟୁନିୟନ ଯାହା ଅଛନ୍ତି ସେମାନେ ଗୋଟେ ଷ୍ଟ୍ରାଇକ୍ କରୁଛନ୍ତି ସାର। ଆଜ୍ଞା ଆଜ୍ଞା। ଯେ ଆମର ଥାର୍ଡ ଫୋର୍ଥର ଯେଉଁ ଏଏସ୍ ର ଯେଉଁଟା ଥିଲା ତିଆରି ହଉଥିଲା, ତାର କିଛି କର୍ମକର୍ତ୍ତା ମାନେ ଯେଉଁ ଅଛନ୍ତି ବଡ ବଡ ମୁଣ୍ଡ ମାନେ, ସେମାନେ ଓପିସି କୁ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ କଣ ହେଇଛି, ଏଏସ୍ ତାର 49% କୁ ଯେଉଁ ତାର ସେୟାର ଥିଲା ତାକୁ ଛାଡି ଦେଇକି ସେ ପଳେଇବ, ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଥାର୍ଡ ଫୋର୍ଥ ଯେଉଁ ତିଆରି ହେଲା ତାହା ପ୍ରପର୍ଲି ହେଇନି ବୋଲି କମ୍ପ୍ଲେନ୍ ହଉଛି, ଏବଂ ସେଇଠି ଯେଉଁ 660 ମେଗାୱାଟ ବାହାରିବା କଥା ବିଦ୍ୟୁତ, ସେ ଜାଗାରେ 3 ନମ୍ବରରେ ତ ହାପର ଗିରିକି ସେଟା ବନ୍ଦ ହେଇଗଲା, କିନ୍ତୁ 4 ନମ୍ବର ୟୁନିଟ୍ରେ 600 ଜାଗାରେ 400 ମେଗାୱାଟ ବାହାରୁଛି, ଏବଂ ଏହା ପାଇଁ 11,000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତ ସାର୍ ଏତେ ଟଙ୍କା ଖର୍ଚ୍ଚ ହେଲା, ସେ ଖର୍ଚ୍ଚ ହେବା ପଛରେ ମାନେ ଏତେ ବର୍ବାଦ ହେଲା ପରେ ବି ଥାର୍ଡ ଫୋର୍ଥ ଠିକ ଭାବେ ହେଇପାରିଲାନି। ଏବେ ଆପଣ ଯଦି ଦେଖିପାରିବେ ଦୁଇଟା ୟୁନିଟ୍କୁ କମ୍ପେୟାର କରିବେ 3 ଆଉ 4, ତ 4 ଦେଖିବେ ଏକଦମ ତାର ସବୁ କ୍ଲାଡିଂ ଫ୍ଲାଡିଂ ସବୁ ଲାଗିକି କଲର୍ ହେଇକି ଷ୍ଟ୍ରକ୍ଚରାଲ ପେଣ୍ଟିଂ ହେଇଛି। 3 ନମ୍ବର ୟୁନିଟ୍ ଦେଖିବେ କିଛି ନାହିଁ, ନା କଲର୍ ହେଇଛି, ନା ରାସ୍ତା ଅଛି, ଆପ୍ରୋଚ୍ ରୋଡ୍ ଅଛି ଇକ୍ୟୁପମେଣ୍ଟକୁ ଯିବା ପାଖକୁ, ମାନେ ଯେକୌଣସି ପମ୍ପ ହାଉସ୍ ବନିଛି, ସିଡୁଲ ପମ୍ପ ହାଉସ୍ ହେଲା, ଯେକୌଣସି ଆପ୍ରୋଚ୍ ରୋଡ୍ ବି ନାହିଁ, ତ ରୋଡ୍ ପାଇଁ ବି ପଇସା ବି କୁଆଡ଼େ ଗଲା, ସେ ସବୁ ପ୍ରୋଜେକ୍ଟରେ ଥିଲା। ତ ଏଭଳି ବହୁତ ଗୁଡ଼ାଏ ଦୁର୍ନୀତି ହେଇଛି ଏଠି, ଯେଉଁଟାକି ସେ ସବ୍ଷ୍ଟାଣ୍ଡାର୍ଡ ୱାର୍କ ନିମ୍ନମାନର କାମ, ଯେଉଁଥିପାଇଁ ଆଜି ଦେଖନ୍ତୁ କମିଶନିଂ ହେଲା ପରେ ବର୍ଷେ ହେଇଗଲାଣି କମିଶନିଂ ହେଲା, ତାପରଠୁ ଆଜି ଫୁଲ୍ରେ ଚାଲିପାରୁନି, 1320 ଜାଗାରେ 300 ମେଗାୱାଟ ଚାଲିଛି, ଯେଉଁଟାକି ଏଇଟା ଗୋଟେ ନିନ୍ଦନୀୟ। ଗଭର୍ଣ୍ଣମେଣ୍ଟ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ କଲା, ଏମାନଙ୍କୁ ଭରସା କଲା ଏଇ ସେବା କରିକି ଦେବ, କିନ୍ତୁ ଆଜି ଡେଟ୍ରେ ଦେଖନ୍ତୁ କ'ଣ ତାର ଅବସ୍ଥା କ'ଣ। ଆମେ ଦୀର୍ଘଦିନ ଧରିକି ଆମର ସମସ୍ୟା ଗୁଡ଼ା ବି ସେମାନେ ଧ୍ୟାନ ଦେଉନାହାନ୍ତି। ଆମର ବହୁତ ଦକ୍ଷ ଓଡ଼ିଆ ଅଫିସର ଆମର 1-2ରେ ଅଛନ୍ତି, 1-2ରେ ଦୀର୍ଘ 25 ବର୍ଷ ହେଲା ପରିଚାଳନା କରୁଛନ୍ତି, ତାଙ୍କୁ ହତାଧାର କରି ତାଙ୍କୁ ସେ କାରଖାନାକୁ 3-4 କି ନ ନେଇ ଏମାନଙ୍କୁ ରଖି ତାଙ୍କ ହିସାବରେ ସେମାନେ ବାହାରୁ ହାଇ ପେଡ଼୍ରେ ଆମର ଯେଉଁ ଆମର GM DGM ରାଙ୍କର ଗୋପିସ କ୍ୟାଡ଼ର 2 ଲକ୍ଷ ଟଙ୍କା ପାଖାପାଖି ଦରମା ଥିଲା ବେଳକୁ ସେମାନଙ୍କ 50 ଲକ୍ଷ କୋଟିଏ ଏଭଳି ଦରମା ସେମାନଙ୍କୁ ଆଣି ରଖି ଏଠି ଏଭଳି ଅପବ୍ୟୟ କରି ଆଉ ପ୍ଲାଣ୍ଟର ବହୁତ କିଛି ଏଭଳି କ୍ଷତି କରିଛନ୍ତି ପ୍ଲାଣ୍ଟ, ଆଉ ଆଗକୁ ଚାଲିବ କି ନାହିଁ ଆମେ ବି ସନ୍ଦେହ। ଉଦ୍ଘାଟନ ହେବାର 21 ମାସ ପରେ ମଧ୍ୟ 25% ବିଦ୍ୟୁତ୍ ଉତ୍ପାଦନ କ୍ଷମ ହୋଇପାରିଛି, ଓପିଜିସି ଦେବାଳିଆ ଅବସ୍ଥାକୁ ଆସିବା ସମ୍ଭାବନା ଦେଖାଦେଲାଣି। ଆରମ୍ଭରୁ ତୃତୀୟ ଓ ଚତୁର୍ଥ ୟୁନିଟ୍ରେ ତ୍ରୁଟି, ଆସ୍ ପରିଚାଳନାରେ ତ୍ରୁଟି, ଯାନ୍ତ୍ରିକ ତ୍ରୁଟି, ହପର୍ ଭାଙ୍ଗି ଦୁର୍ଘଟଣା ଘଟିବା, ବିଦ୍ୟୁତ୍ ଉତ୍ପାଦନ ଧାର୍ଯ୍ୟ ଲକ୍ଷ୍ୟଠାରୁ କମ୍ ହେବା, ଏମିତି ଅନେକ ଅଭିଯୋଗ ରହିଛି ଯାହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ଲୋକଙ୍କ ସହ ବିଧାୟକ ଓ ସାଂସଦ ଦାବି କରିଛନ୍ତି। ଯେଉଁମାନେ ଏଇଏସ୍ର ଦୁର୍ନୀତିଗ୍ରସ୍ତ ଅଫିସର ଥିଲେ ସାର୍, ଯେଉଁମାନେ ଆଜି 3 ଏବଂ 4 ୟୁନିଟ୍କୁ ସେ ଜାଗାରେ ତିଆରି କରାଇଥିଲେ, ଏବଂ ସେ 3 ଏବଂ 4 ୟୁନିଟ୍ ଆଜି ବ୍ୟତିକ୍ରମ ଭାବରେ ସାର୍ ପ୍ରଡକ୍ସନ୍ କରିପାରୁନି ସାର୍, ବନ୍ଦ ହେଇଗଲା, ଏଣୁ ସାର୍ ଯେଉଁ ଲସ୍ ହେଉଛି ସାର୍ ସେଟା ଓଡ଼ିଶାର ଜନସାଧାରଣଙ୍କର ପଇସା ଥିଲା ସାର୍, ଏବଂ ଗୋଟିଏ ଭୁଲକୁ ସୁଧାରିବା ପାଇଁ ଆଉ ଗୋଟିଏ ଭୁଲ କରିବୁ, ଏ କଥା କେଉଁଠୁ ଆସିଲା ସାର୍? ସେ ଏଇଏସ୍ରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ସାର୍, ତାଙ୍କୁ ପୁଣି ପଛ ବାଟୁ ଆଣିବା ପାଇଁ ଆଜି ସାର୍ ସେମାନେ ଚକ୍ରାନ୍ତ କରୁଛନ୍ତି, ଏବଂ ସେଇ ଅଫିସରମାନଙ୍କୁ ସାର୍ ପୁଣି ସେଇ ଓପିଜିସିରେ ଅବସ୍ଥାପିତ କରିବା ପାଇଁ ଲକ୍ଷାଧିକ ଟଙ୍କା ଦରମାରେ ସାର୍, ଏ ଭୁଲ ସାର୍ ଯେପରି ସରକାର ନ କରନ୍ତୁ ସାର୍, ଆପଣଙ୍କ ଜରିଆରେ ଏଇଟାକୁ ମୁଁ ମାନ୍ୟବାବୁ ସରକାରଙ୍କୁ ଜଣାଉଛି। ମୋତେ ଲାଗୁଛି ଯେ ଯେତିକି ପଇସା ଖର୍ଚ୍ଚ ହେଇଛି ଓପିଜିସିର ତୃତୀୟ ଏବଂ ଚତୁର୍ଥ ୟୁନିଟ୍କୁ କାର୍ଯ୍ୟକ୍ରମ କରିବା ପାଇଁ, ବୋଧେ ସେ ପଇସା ଖର୍ଚ୍ଚ ହେଇଗଲା କିନ୍ତୁ କାର୍ଯ୍ୟକ୍ରମ ହେଇପାରିଲା ନାହିଁ।
କୌଣସି ଜାଗାରେ ବୈଷୟିକ ତ୍ରୁଟିକୁ ଏମାନେ ସମାଧାନ କରିପାରିଲେ ନାହିଁ। ଏବେ ବୋଧେ ସେଟାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଓପିଜିସି ଲୋକେ ଭାବୁଥିଲେ ଯେ ଗୋଟିଏ ସମୟରେ ଆମର ଅଞ୍ଚଳ ପାଇଁ ଏଇଟା ଆଶୀର୍ବାଦ ହେବ ବୋଲିକରି ଧୀରେ ଧୀରେ ଅଭିଶାପରେ ପରିଣତ ହେବାରଟା ଆରମ୍ଭ କଲାଣି। ମୋତେ ଲାଗୁଛି ଯେ ଓପିଜିସି ପ୍ରତିଷ୍ଠା ହେଲା ଦିନଠାରୁ ଖର୍ଚ୍ଚ କେତେ ହେଇଛି, କାମ କେତେ ହେଇଛି, ଉତ୍ପାଦନ କେତେ ହେଇଛି, ଲାଭ କେତେ ହେଇଛି, ଏ ବାବଦରେ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବେ 12,000 କୋଟି ଗୋଟେ ସ୍କାମ୍ ଲେଖେ କଥା ଏଇଟା, ଯେନେ ମାଲିଆ 9,000 କୋଟି ଲାଗି ତାଙ୍କ ପାଖରେ ପଛାଡ଼େ ଇଣ୍ଟରପୋଲ ସାରା ଇଣ୍ଡିଆର ପୋଲିସ ଇଣ୍ଟେଲିଜେନ୍ସ ସବୁ ଲାଗିଛେ। ଇନେ ତ 11,000-12,000 କୋଟିର ମାମଲା ଆସିଛି। ତୃତୀୟ ଚତୁର୍ଥ ୟୁନିଟ୍ ଯେନ୍ କାମ ଚାଲିଛେ ପୁରା ଫେଲୁଅରେ। 3 ନମ୍ବର ୟୁନିଟ୍ର ହାପର ଖସବାର ଲାଗି ସେଟା ବନ୍ଦ କରି ରଖାହେଇଛେ। ଚତୁର୍ଥ ୟୁନିଟ୍ 660 ଜାଗାରେ 400 MW ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ କରିପାରୁଛେ। ତାର ବାହାରେ ଆପଣଙ୍କର ତିଲିଆରେ ଆସ୍ପନ୍ ହେଉଛେ, ସେଟା ବି କମ୍ପ୍ଲିଟ୍ ନୁହେଁ। ମନୋହରପୁରର ଆମର ଯେନ୍ କୋଇଲା ଖଣି ଦିଆହେଇଛେ ଆମର ଯେନ୍ ଇଏ ଓଡ଼ିଶା ଓପିଜିସିକେ, ସେଟା ବି ଠିକ କାମ ନୁହେଁ ହୋଇପାରେ। ଏବଂ ଏ ରେଲୱେ ଲାଇନ୍ ବି ଯାଇଛେ, ସେ ଟ୍ରାକ୍ର କାମ ବି ନୁହେଁ। 1994 ଏବଂ 1996 ମସିହାରେ 2×210 MW ପାୱାର ପ୍ଲାଣ୍ଟ ବନହରପାଳିରେ ନିର୍ମାଣ କରାଗଲା। ପ୍ରଥମ ପର୍ଯ୍ୟାୟରେ ନିର୍ମାଣ ହୋଇଥିବା ଏହି 2ଟି ଯାକ ୟୁନିଟ୍ରେ ଆରମ୍ଭରୁ କୌଣସି ତ୍ରୁଟି ନଥିଲା। ହେଲେ 1999 ମସିହାରେ ଏହାର 49% ଅଂଶଧନକୁ ସରକାର ଏଇଏସ୍କୁ ବିକ୍ରି କରିଥିଲେ। ନିକଟରେ ଓପିଜିସି ପକ୍ଷରୁ ତୃତୀୟ ଓ ଚତୁର୍ଥ ୟୁନିଟ୍ ସ୍ଥାପନ କରାଯାଇଛି। ରାଜ୍ୟ ସରକାର ଓପିଜିସିର 100% ନିଜ ହାତ କରାଇଛନ୍ତି। ଯେଉଁ ଋଣ ଟଙ୍କା ଖର୍ଚ୍ଚ ହୋଇଛି ସେଥିରେ ଦିନକୁ କୋଟି ଟଙ୍କାର ସୁଧ ଦେଉଛନ୍ତି ରାଜ୍ୟ ସରକାର। ବିଧାନସଭାରେ ନିଜେ ଶକ୍ତିମନ୍ତ୍ରୀ ପ୍ଲାଣ୍ଟର ମରାମତି ଚାଲିଥିବା କହୁଛନ୍ତି। କର୍ମଚାରୀ ଯେଉଁ ଦୁର୍ନୀତି ଅଭିଯୋଗ ଆଣିଥିଲେ ସେଥିରେ ସତ୍ୟତା ନଥିବା ଅଡିଟ୍ରୁ ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ଯଥେଷ୍ଟ ଅର୍ଥ ଖର୍ଚ୍ଚ ସତ୍ତ୍ୱେ କେମିତି ସରିଲାନି କାମ? ଯେଉଁ ତ୍ରୁଟି ଦେଖାଦେଇଛି ସେଥିପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କେବେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଓପିଜିସିର ତୃତୀୟ ଓ ଚତୁର୍ଥ ୟୁନିଟ୍? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।